ଦିନ ଧରି ଅନୁଷ୍ଠିତ ହେଉଥିବା ପାରାଦୀପର ଗଣପର୍ବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୂରଦୂରାନ୍ତରୁ ଆସୁଥିବା ଦର୍ଶକମାନେ ପାରାଦୀପର ସମୁଦ୍ର ବେଳାଭୂମିର ମଜା ନେଉଥିବା ବେଳେ ବିଶ୍ୱକର୍ମା ପୂଜାରେ ତୋରଣ, ଠାକୁର, ଲାଇଟ୍ ପ୍ରଭୃତି ଦେଖିବା ସହିତ ଚଟପଟି ଖାଦ୍ୟ ଓ ଦୋଳିର ମଜା ନେଇଛନ୍ତି। ସେହିପରି ଘରକରଣା ଜିନିଷ କିଣି ଲୋକମାନେ ଘରକୁ ଫେରୁଥିବା ବେଳେ ବାହାରୁ ଆସିଥିବା ଉଠା ବ୍ୟବସାୟୀମାନେ ଭଲ ଦି ପଇସା ରୋଜଗାର କରୁଛନ୍ତି। ସପ୍ତମ ଦିନରେ ପ୍ରବଳ ଭିଡ଼ ହୋଇଥିବା ବେଳେ ସୂଚନା କେନ୍ଦ୍ରଠାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଅନୁଷ୍ଠାନର ତୋରଣ, ଆଲୋକୀକରଣ, ଭିତର ସାଜସଜ୍ଜା, ଶାନ୍ତି ଶୃଙ୍ଖଳା ଓ ସାମାଜିକ ସଚେତନତା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ଓ ଥଣ୍ଡା ପାନୀୟ ଜଳ ବଣ୍ଟନ ଆଦି ବିଷୟବସ୍ତୁକୁ ନେଇ ମୂଲ୍ୟାଙ୍କନ କରାଯାଇ ପୁରସ୍କୃତ କରାଯାଇଛି। ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ପାଇଁ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତୋରଣ ସାଜସଜ୍ଜାରେ ପାରାଦୀପ ଟ୍ରକ୍ ମାଲିକ ସଂଘ ପ୍ରଥମ, ଡମ୍ଫର ମାଲିକ ସଂଘ ଦ୍ୱିତୀୟ, ଓମ୍ଫା ଓ ପାରାଦୀପର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଭିତର ସାଜସଜ୍ଜାରେ ଭାରତୀୟ ବନ୍ଦର ମଜଦୁର ସଂଘ ପ୍ରଥମ, ପାରାଦୀପ ଟ୍ରକ୍ ମାଲିକ ସଂଘ ଦ୍ୱିତୀୟ ଓ ଓମ୍ଫା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଆଲୋକ ସାଜସଜ୍ଜାରେ ଓମ୍ଫା ପ୍ରଥମ ସ୍ଥାନ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଦ୍ୱିତୀୟ ଓ ଡମ୍ଫର ମାଲିକ ସଂଘ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାରାଦୀପ ଟ୍ରକ୍ ମାଲିକ ସଂଘ ପ୍ରଥମ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦ୍ୱିତୀୟ, ଭାରତୀୟ ମଜଦୁର ସଂଘ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାରତୀୟ ବନ୍ଦର ମଜଦୁର ସଂଘ ପ୍ରଥମ, ପାରାଦୀପ ଟ୍ରକ୍ ମାଲିକ ସଂଘ ଦ୍ୱିତୀୟ ଓ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ ପୁରସ୍କାର ବିଜେତାଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପାରାଦୀପ ପ୍ରସିଦ୍ଧ ଐତିହାସିକ ବିଶ୍ୱକର୍ମା ପୂଜାର ଆଜି ପୁରସ୍କାର ବିତରଣ ଉତ୍ସବ ଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରାଦୀପରେ ବିଶ୍ୱକର୍ମା ପୂଜା ବହୁ ଧୁମଧାମରେ ପାଳନ ହେଇଥିଲା। ପାରାଦୀପ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଭାଇ ଓ ଭଉଣୀମାନେ ୟାକୁ ଉପଭୋଗ କରନ୍ତି। ଆମ ପାରାଦୀପର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ତା ସହିତ ଆମ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାଇଚାରା ବାତାବରଣ ସୃଷ୍ଟି କରିବାରେ ଇଏ ଉତ୍ସବ ସବୁବେଳେ ସଫଳ ହୁଏ। ମୂର୍ତ୍ତି, ଆମର ଡେକୋରେସନ, ଲାଇଟିଂ ଇଏ ସବୁରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଭିନ୍ନ ଅନୁଷ୍ଠାନ। ଖୁବ୍ ଶୀଘ୍ର ପାରାଦୀପ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ନେବା ପାଇଁ ପ୍ରଭୁ ବିଶ୍ୱକର୍ମା ସହାୟକ ହୁଅନ୍ତୁ। ପାରାଦୀପର ଯୋଉ 2025 ମସିହା ପାଇଁ ଯୋଉ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି ପାରାଦୀପରେ, ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଏଥର ଲୋକ ସମାଗମ ଅଧିକ ହେଇଛନ୍ତି। ତା ଅର୍ଥ ପାରାଦୀପ ବନ୍ଦରକୁ ଭିତ୍ତି କରି ଯେତେ ଶିଳ୍ପ ଗଢ଼ି ଉଠିଛି, ସେଥିରେ ବିଭିନ୍ନ ସଂଗଠନ ଜରିଆରେ, ସେ ଟ୍ରକ୍ ହଉ, ଡମ୍ଫର ଓନର୍ସ ଆସୋସିଏସନ ହଉ, ଟିପର୍ସ ଆସୋସିଏସନ ହଉ କିମ୍ବା ଟ୍ରଲର ଆସୋସିଏସନ ହଉ, ଏପରିକି ଅଟୋ ଆସୋସିଏସନ ପର୍ଯ୍ୟନ୍ତ ଏବଂ ପାରାଦୀପ ବନ୍ଦରର ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କ ଜରିଆରେ ଏ ଯୋଉ ବିଶ୍ୱକର୍ମା ପୂଜା ଆୟୋଜିତ ହେଇଛି, ସେଥିରେ ଅଧିକ ଲୋକ ସମାଗମ ହେବାର କାରଣ ହେଉଛି ଯେ ପ୍ରକୃତରେ ଏ ଶିଳ୍ପର ପ୍ରଗତି କାରଣରୁ ହେଇଛି। ଇଏ ସଂଗଠନ ଗୁଡ଼ିକୁ ଆଉ ଥରେ ଆହ୍ୱାନ କରୁଛି ଏବଂ ସେଇ ପ୍ରତିଯୋଗିତା ଗଠନମୂଳକ ହଉ, ଏଇ ଚିନ୍ତାଧାରା ରଖିକି ଏ ପାରାଦୀପର ଗାରିମା ବଜାୟ ରହୁ, ଏତିକି କହି ଏତିକି କାମନା କରୁଛି। Report, news prime Odisha.